ଗଞ୍ଜାମରେ କରୋନା ଅଣାୟତ, ନିୟନ୍ତ୍ରଣ ବାହାରକୁ ଯାଉଛି ଜିଲ୍ଲାର କରୋନା ସ୍ଥିତି। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶହଶହ ଆକ୍ରାନ୍ତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଲାଣି। କରୋନାରେ ଜିଲ୍ଲାରେ 50ରୁ ଅଧିକ ଜଣଙ୍କ ମୃତ୍ୟୁ ଘଟିଲାଣି। କରୋନାରେ ରାଜ୍ୟର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଗଞ୍ଜାମରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାରେ ଅନ୍ୟ ରୋଗୀଙ୍କ ପାଇଁ ଟେଲିମେଡିସିନ୍ ସେବା ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳର ବିଭିନ୍ନ ବ୍ଲକରେ ଅସ୍ଥାୟୀ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଯିବା ପାଇଁ ଟିମ୍ ଗଠନ କରାଯାଇଛି। ଟିମ୍ରେ MBBS ଡାକ୍ତରଙ୍କ ସହ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ରହିବେ। ଏହାସହ ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପାଇଁ କୋଭିଡ୍ ମୁକାବିଲାର ଶୃଙ୍ଖଳା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଗଞ୍ଜାମ ପୋଲିସର 28 ପ୍ଲାଟୁନ୍ ଫୋର୍ସ ଏବଂ ଗଞ୍ଜାମ ପୋଲିସର 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ କୋଭିଡ୍ ମୁକାବିଲା ପାଇଁ ଜିଲ୍ଲାରେ 5 DSP ଏବଂ ବ୍ରହ୍ମପୁରରେ 2 DSPଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ମୁଁ ପୁଣିଥରେ ରିପିଟ୍ କରୁଛି କି ଓନ୍ଲି ଫିଜିକାଲ ଓପିଡି ହାଜ୍ ବିନ୍ ସସ୍ପେଣ୍ଡେଡ୍ ଇନ୍ MKGG। ଡକ୍ଟର ମାନଙ୍କର ଏବେ ବି ଆଭେଲେବଲ୍ ଅଛନ୍ତି, ତ ଆପଣ ଆପଣ ନିଜେ ଘରେ ବସିକି ତାଙ୍କ ସାଙ୍ଗରେ ଫୋନ୍ରେ କଥା କରିପାରିବେ। ଆମକୁ ଏମିତି କିଛି ଆପଣଙ୍କୁ କିଛି ଅସୁବିଧା ଆସିବନି। ଯେ ଜଣମାନଙ୍କୁ ଜ୍ୱର ୟା ଏମିତି କିଛି ଲକ୍ଷଣ ଲାଗିବେ, ଆମର 8 UPSCରେ ଯାଇକି ଆପଣ ଦେଖାଇ ପାରିବେ। ଆମର 24 hours 4 RRT ରାପିଡ୍ ରେସ୍ପନ୍ସ ଟିମ୍, ଯେ ଭିତରେ ଗୋଟେ ଡକ୍ଟର ରହୁଛି, ତାର ସାଙ୍ଗରେ ଆମର ଆମ୍ବୁଲାନ୍ସ ଟ୍ୟାଗ୍ ରହୁଛି। ଆପଣଙ୍କୁ ଯେବେ ବି କିଛି ଅସୁବିଧା ରହିବେ ଏହି ନମ୍ବର ଉପରେ ଆପଣ କଲ୍ କରନ୍ତୁ। ମୁଁ ମିଡ଼ିଆ ଥ୍ରୁରେ ଏହି ନମ୍ବର ମୁଁ ଆପଣ ଚାହିଁବି ସର୍କୁଲେଟ୍ କରିବା ପାଇଁ। ଦ୍ୟାଟ୍ ନମ୍ବର ଇଜ୍ 0680225020। ତ ଏହି ନମ୍ବରରେ ଆପଣ କଲ୍ କରିବେ। ଆମର RRT ଡକ୍ଟର ଆପଣଙ୍କୁ ଯାଇକି ଯୋଡ଼େ ବି ଆପଣ ଅଛନ୍ତି, ଘରେ ଅଛନ୍ତି, ବ୍ରହ୍ମପୁରରେ ଯାଇକି ଦେଖିବେ। 24 hours ଆମର 4 ଡକ୍ଟର କଲ୍ରେ ରହୁଛି, 4 ଆମ୍ବୁଲାନ୍ସ ରହୁଛି। ଡକ୍ଟର୍ସ ଆଣ୍ଡ ଆମ୍ବୁଲାନ୍ସ ଆର୍ ଅଲୱେଜ୍ ରେଡ଼ି। ଯେଉଁ ସୁବିଧା ଅଛି ଆମ ପାଖରେ, ଯେଉଁ ବେଡ୍ କ୍ୟାପାସିଟି, ବେଡ୍ର ଅଭାବ ନାହିଁ କୋଭିଡ୍ କେୟାର ସେଣ୍ଟରରେ। ଆମ ହାତରେ ଏବେ ସୁଦ୍ଧା 2500 ବେଡ୍ ଅଛି ଆମର ଜିଲ୍ଲାରେ କୋଭିଡ୍ କେୟାର ସେଣ୍ଟରରେ। ତା ଛଡ଼ା ସବୁ ଗ୍ରାମ ପଞ୍ଚାୟତରେ ଯେଉଁ କୋଭିଡ୍ କେୟାର ହୋମ୍ କରାଯାଇଛି, ସେଠି ବି ମାଇଲ୍ ୟା ଆସିମ୍ପ୍ଟୋମେଟିକ୍ ପେସେଣ୍ଟକୁ ଆମେ ରଖିବେ। ବନ୍ଧୁଗଣ, ଆମେ ବ୍ରହ୍ମପୁର ସହରର ଅତି ମହତ୍ତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛୁ। ଆପଣମାନେ ଜାଣିଥିବେ ଯେ ଦିନକୁ ଦିନ ଆମର ସଂକ୍ରମଣ ବଢ଼ି ଚାଲିଛି। ଆପଣମାନଙ୍କର ସହଯୋଗ ଏବଂ ସହାୟତା ଏକାନ୍ତ କାମ୍ୟ। ପୋଲିସ ପ୍ରଶାସନ ବିଗତ 4 ହେଲା ଆପଣମାନଙ୍କୁ ସେବା ଯୋଗାଇ ଆସୁଛି। ଏହି ମର୍ମରେ ଆମର 50 ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଆପଣମାନଙ୍କୁ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆପଣମାନଙ୍କୁ ଆମେ ଆହୁରି ସେବା ଯୋଗାଇଦେବୁ, ଆଗାମୀ ଦିନରେ ଆହୁରି ସେବା ଯୋଗାଇଦେବାର ଆମକୁ ସୁଯୋଗ ମିଳିବ। ସେପଟେ ଗଞ୍ଜାମରେ କୋଭିଡ୍ ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଜିଲ୍ଲାର ସ୍ଥିତି ସଙ୍ଗୀନ, ତଥାପି କାହିଁକି ସରକାର ଜିଲ୍ଲାରେ ସବୁ ଠିକ୍ ଚାଲିଛି ବୋଲି କହୁଛନ୍ତି। ଜିଲ୍ଲାରେ ଆଉ ଏକ କୋଭିଡ୍ ହସ୍ପିଟାଲର ଆବଶ୍ୟକତା ରହିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିମାନେ ଚୁପ୍ କାହିଁକି ରହିଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ ପ୍ରତିନିଧିତ୍ୱ କରୁଥିବା ବେଳେ ସେ ମଧ୍ୟ ଚୁପ୍ ରହିଛନ୍ତି। କେବଳ ଲକ୍ଡାଉନ୍ ସଟ୍ଡାଉନ୍ କ'ଣ, ଏହାର ସମାଧାନ କି? ଦୀର୍ଘ ଦିନର ଲକ୍ଡାଉନ୍ରେ ଗରିବ ଲୋକେ କରିବେ କ'ଣ? କାହିଁକି ଜିଲ୍ଲାରେ କୋଭିଡ୍ ଟେଷ୍ଟ ସଂଖ୍ୟା ବଢ଼ାଯାଇପାରୁନି? କରୋନା ମହାମାରୀରେ ଯେତିକି ମୃତ୍ୟୁ ହେଉଛି, ଅନ୍ୟ ରୋଗର ଚିକିତ୍ସା ସଠିକ୍ ଭାବେ ମିଳିନଥିବାରୁ ଅନେକଙ୍କ ମୃତ୍ୟୁ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଜନପ୍ରତିନିଧିମାନେ ଉପଯୁକ୍ତ ଦାବି ଉପସ୍ଥାପନ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କୋଭିଡ୍ ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। ଆଜି ଯେଉଁ କୋଭିଡ୍ ହସ୍ପିଟାଲ ଅଛି, ବାରମ୍ବାର ଦାବି ସତ୍ତ୍ୱେ କୋଭିଡ୍ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଗଲା ନାହିଁ। ତା ସହିତ କୋଭିଡ୍ ହସ୍ପିଟାଲରେ ସର୍ବନିମ୍ନ ଗରମ ପାଣି ଟିକେ କି ଲୋକଙ୍କୁ ପିଇବା ପାଣି ସହିତ କୌଣସି ପ୍ରକାର ଔଷଧପତ୍ରର ବ୍ୟବସ୍ଥା କରୁନାହାନ୍ତି। ଯେଉଁମାନେ ବି ଅଛନ୍ତି ସେଇମାନେ ବହୁତ ଦୁର୍ଦ୍ଦିନରେ ଅଛନ୍ତି, ସେମାନଙ୍କର ଅବସ୍ଥା କହିଲେ ନ ସରେ। ଆଜି ସମ୍ପୂର୍ଣ୍ଣ ଭାବେ ସରକାର, ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ସେମାନଙ୍କର ଚିକିତ୍ସା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଯେଉଁ ପ୍ରକାର ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ଗତି କରୁଛି, ବଡ଼ ଭୟଙ୍କର ପରିସ୍ଥିତି କରୁଛନ୍ତି। ଏଇଠି ଖୋଦ୍ ମୁଖ୍ୟମନ୍ତ୍ରୀ ବାଚସ୍ପତି ଭଳି ମନ୍ତ୍ରୀମାନେ ଥିଲେ ମଧ୍ୟ କୌଣସି ମନ୍ତ୍ରୀମାନଙ୍କର ଦୃଷ୍ଟି ପଡ଼ୁନି। ଦେଖନ୍ତୁ, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆପଣ ଜାଣନ୍ତି, ଆଜି ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲା କରୋନାରେ 1 ଅଛି, ମୃତ୍ୟୁରେ 1 ଅଛି ଏବଂ ସଂଖ୍ୟା ଦୃଷ୍ଟିରେ ବି 1 ଅଛି। 50ରୁ ଉର୍ଦ୍ଧ୍ୱ ଲୋକ ମଲେଣି ଏବଂ 5000ରୁ ଅର୍ଦ୍ଧ ଲୋକ ସଂକ୍ରାମିତ ହେଲେଣି। ଏହି ପରିପ୍ରେକ୍ଷୀରେ ଯେତିକି ମେଡ଼ିକାଲର ସୁବିଧା, ଯେଉଁ ଔଷଧର ସୁବିଧା ଏବଂ ଯେଉଁ
ସୁରକ୍ଷା କିଟ୍ର ଆବଶ୍ୟକ, ସେସବୁ ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି। ଏବଂ ଅତି ଦୁଃଖର କଥା, ଯେଉଁ ଟାଟା ହସ୍ପିଟାଲକୁ ଏମାନେ କୋଭିଡ୍ କେୟାର ହସ୍ପିଟାଲ ଭାବରେ ଡିକ୍ଲେୟାର କରିଛନ୍ତି, 200 ଲୋକର କ୍ୟାପାସିଟି ଥାଇକରି 5000 ଲୋକ ଏଫେକ୍ଟେଡ଼ ହେଲେଣି ଏବଂ ପ୍ରତିଦିନ 200-500 ଲୋକ ଏଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ନୂଆ ହସ୍ପିଟାଲ ତିଆରି କରିବା ଏବଂ ଇକ୍ୟୁପମେଣ୍ଟ ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଭୋଟ ନେଇକରି ସୁନେଲି ସ୍ୱପ୍ନ ଦେଖାଉଥିଲେ 2 ବର୍ଷ ତଳେ, ଆଜି ସେମାନେ ସାଧାରଣ ଲୋକଙ୍କର ଅସୁବିଧା ସୁବିଧା ସମୟରେ ଆସୁନାହାନ୍ତି। ଯଦି ଏ ସମୟରେ ଲୋକଙ୍କ ପାଇଁ ଆପଣମାନେ ପାର୍ଟି କରିବେନି, ଆପଣ କେବେ ପାର୍ଟି କରିବେ? ଆମେ ଆପଣଙ୍କୁ କାହିଁକି ଭୋଟ ଦେଇଥିଲୁ? ଯେ ସରକାର କରୋନାକୁ ସଂକ୍ରମଣ ରୋକିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି, ଆମେ ସେଇଟାକୁ ସ୍ୱାଗତ କରୁଛୁ, ଆମେ ସମ୍ପୂର୍ଣ୍ଣ ଭାବେ ଏକମତ। କିନ୍ତୁ ତା ସାଥିରେ ଅନ୍ୟ କରୋନା ବ୍ୟତୀତ ଅନ୍ୟ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଆପଣ ଅବହେଳା କରିବାକୁ ହେବ ନାହିଁ। କାରଣ ଆପଣମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ଯୋଜନା ରହିଛି, ନିରାମୟ ରହିଛି, ନିଦାନ ଯୋଜନା ରହିଛି, ଏସବୁ ସ୍ୱାସ୍ଥ୍ୟଗତ ଯୋଜନା ଥିବା ସତ୍ତ୍ୱେ ଯଦି ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ଏସବୁ ଯୋଜନାର ବା ସ୍ୱାସ୍ଥ୍ୟଗତ ଚିକିତ୍ସାର କୌଣସି ମୂଲ୍ୟ ରହିବ ନାହିଁ। ଏଣୁ ଆମେ ଦାବି ରଖୁଛୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯାଉ ଏବଂ ରୋଗୀଙ୍କୁ ପ୍ରକୃତ ସେବା ଯୋଗାଇ ଦେବା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ତତ୍ପରତା ଦେଖାନ୍ତୁ। କରୋନା ମହାମାରୀ ସମୟରେ ଅଚାନକ ଉଭାନ ହୋଇଯାଇଥିବା ଗଞ୍ଜାମ ଜିଲ୍ଲାର ଜନପ୍ରତିନିଧିମାନେ କେବେ ଜିଲ୍ଲାବାସୀଙ୍କ ହିତ ପାଇଁ ମୁହଁ ଖୋଲିଛନ୍ତି ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।